শোভা দেখি পর নারী হরে বলৎকারে কামে মত হই জাতি কুলন বিচারে পরর বিতকু যহু করন্তি হরণ ନିଜର ଦୋଷକୁ ଜେଲୁ ଚାନ୍ତି ଅନୁକ୍ଷଣ କପଟି ଲମ୍ପଟି ଅବା ପର ନିନ୍ଦାକାରୀ ଯେଉଁମାନେ ବଡ଼ପଣେ ଗର୍ବ ମନେ ଧରି ପ୍ରାଣୀ ହିଂସା କରନ୍ତି ଧର୍ମକୁ ନ ମାନନ୍ତି ମିଛ କହି ପର ଘର ଭାଙ୍ଗି ଯେ ଦିଅନ୍ତି ସେମାନେ କୁମ୍ଭୀ ପାକେ ପଡ଼ନ୍ତି ନିଶ୍ଚୟ ଆୟୁ ଶେଷ ନାନା ଦୁଃଖ ଲୋଭେ ତାଙ୍କ କାୟ ସେମାନେ ଯେବେ କଥାଏ ପାରିବେଟି କରି କୃଷ୍ଣର ନାମକୁ ଦୃଢ଼େ ହୃଦେ ଥିବେ ଧରି ଜ୍ଞାନେ ବା ଅଜ୍ଞାନେ ଯେତେ ପାପ କରିଥିବେ ରାଧା କୃଷ୍ଣ ବୋଲି ଯେବେ ଅନ୍ତରେ ଭାବିବେ ନିଶ୍ଚୟ ତ୍ରିପୁରା ସେ ମୋ ଅଙ୍ଗେଲି ନ ହେବ ସତ୍ୟ ସତ୍ୟ ଏହି କଥା ଅଟଇଟି ଧ୍ରୁବ ଯାଅ କୃଷ୍ଣ ସଙ୍ଗେ ତୁହି ମଞ୍ଚେ ବିହରିବୁ ସେ ପୁରେ ରାଧା ରୂପରେ ଜନମ ହୋଇବୁ ସାକ୍ଷାତରେ ଲକ୍ଷ୍ମୀ ତୁହି ଅଟୁ ତ୍ରିପୁରା অজনী সম্ভূতে জাত হুয় বসুন্ধরা দেব কার্যে যেণু নারী রূপে হেব জাত সর্বদা গোলক্ষ্মী তুহি অজনী সম্ভূত যেণুটি কৃষ্ণর তুম্ভে অর্ধ অঙ্গ হেব তেণুটি পুত্র দুহিতা জন্ম ন করিব যাও গো ত্রিপুরা তুম্ভে নথা গোলকরে বিষ্ণু আজ্ঞারে ত্রিপুরা চলে ধীরে ধীরে গোলকু চলে ত্রিপুরা অতীত সমনে গোপে আসি ভেটিলা কালিন্দী পদ্মবনে দেখি পদ্মবন মনে হরস হইলা নিজ অঙ্গ গোপ্য করি ক্ষুদ্র অঙ্গ হেলা জবেক প্রমাণে মূর্তি ধরিণ ত্রিপুরা পদ্মকেশর ମଧ୍ୟରେ রহি করে লীলা পূর্ব দিগে দিনমণি প্রকাশিলে যহু পদ্মবনে প্রফুল্লিত হইলা কতহু পদ্মকেশরু রাধা হইলে উদিত বিষ্ণু আজ্ঞারে সে রাধা নামে হেলে খ্যাত যহু পদ্মবনু রাধা হইলে উৎপন্ন প্রফুল্লিত পদ্মবন দিশই শোভন রাধা রূপে লক্ষ্মী গোপে কলে যহি বিজে দ্বিতীয় বৈকুণ্ঠ প্রায়ে গোপপুর রাজে কালিন্দী কুবৃষ ভানু স্নান করি গলা পদ্ম ফুল দেখি মনে আনন্দ হইলা বিষ্ণু ঠারে পদ্ম ফুল আজি চড়াইবি ফুটিছি সুন্দর পদ্ম কালিন্দীরু নেবি এ ফুলে সন্তুষ্ট নিশ্চয় হেবে ভগবান কেমন্তে তোলিবি বলি বিচারই মন পুଣି বিচারই এথে কালিয়র বাস প্রবেশিলে নিশ্চয় কালে প্রাণে হে বিনাশ পুଣି হি ভাবই মনে আজি সত্য কলি নদেলে ফুল মু সত্য ভগ্নি দোষী হেলি
ଚିତ୍ତେ କଳ୍ପିଲି ବିଷ୍ଣୁଙ୍କୁ ଦେବୀ ପଦ୍ମ ତୋଳି। ପଦ୍ମବଦନ ସୁନ୍ଦର ଦିଶିବ ଏ ବୋଲି। ସେ କଳ୍ପନା ମୋର ଏବେ ବିଫଳ ହୋଇବ। କାଳି ଓ ଦଂଶିଲେ ନିଶ୍ଚେ ମୋର ପ୍ରାଣ ଯିବ। ଯେ ଦ୍ରବ୍ୟ ବିଷ୍ଣୁଙ୍କୁ ଦେବି ବୋଲି କଳ୍ପିଲା, ସେ ଦ୍ରବ୍ୟ କେମନ୍ତେ ମୂଢ଼ ବିଷ୍ଣୁଙ୍କୁ ନ ଦେଲା। ଏମନ୍ତେ ଦିଅନ୍ତି ନାନା ଶାସ୍ତି ଯମଦୂତେ। କଳ୍ପିଲି ବିଷ୍ଣୁଙ୍କୁ ପଦ୍ମ ଫୁଲ ଦେବି ଚିତେ। ଏମନ୍ତ ବିଚାରି ବୃଷ ଭାନୁ ମନେ ବାଳି। କେମନ୍ତେ ଆଣିବି ପଦ୍ମ ଫୁଲ ମୁହିଁ ତୋଳି। କାଳି ପଛେ ଦଂଶୁ ପଦ୍ମ ଫୁଲ ମୁଁ ତୋଳିବି। ନିଶ୍ଚୟ ବିଷ୍ଣୁର ପଦ୍ମ ପାଦେ ସମର୍ପିବି। ଫୁଲ ତୋଳୁ ତୋଳୁ ଯେବେ କାଳି କରେ ନାଶ। ଅବଶ୍ୟ ସନ୍ତୁଷ୍ଟ ମୋତେ ହେବେ ପୀତବାସ। ଏମନ୍ତ ବିଚାରି ମନେ ହୃଦରେ ପଶିଲା। ପଞ୍ଚମନ ବିଷ୍ଣୁ ପାଦେ ସମର୍ପଣ କଲା। ଛାଡ଼ିଲା କାଳିୟ ଭୟ ପଶିଲା ଝସାଇ। ତୋଳଇ ପଦ୍ମ କୁସୁମ ମନେ ଭୟ ନାହିଁ। ଯେ ପଦ୍ମ ଫୁଲେ ଶୟନ ରାଧା ଥିଲେ କରି। ସେ ଫୁଲ ଆଣିଲା ବୃଷ ଭାନୁ ହସ୍ତେ ତୋଳି। ଫୁଲକୁ ଆଣନ୍ତେ ପଦ୍ମ କେଶର ଦେଖିଲା। ଅନାଇ ନ ପାରିବେନି ନୟନ ବୁଜିଲା। ପୁଣି ପଦ୍ମ କେଶରେ ନୟନେ ଅନାଇ। ଦେଖିଲା ଯବ ପ୍ରମାଣ ଲକ୍ଷ୍ମୀଛନ୍ତି ଶୋଇ। ଦେଖି ବୃଷଭାନୁ ମନେ ଆଶ୍ଚର୍ଯ୍ୟ ହୋଇଲା। ଚକିତ ଚିତ୍ତରେ ଚହୁ ଦିଗକୁ ଚାହିଁଲା। ନୟନେ ଦେଖଇ ତାର ମୁଖ ନ ଫିଟାଇ। ସୁନ୍ଦର ପଣେ ଉପମା ତିନି ପୁରେ ନାହିଁ। ରକ୍ତ ପଦ୍ମ ପ୍ରାୟ କର ପଲ୍ଲବ ଦିଶଇ। ବେନି ପାଦ ରକ୍ତ ବର୍ଣ୍ଣ ଶୋଭା ଅଛି ବହି। ପ୍ରଫୁଲ୍ଲ ଅମ୍ବୁଜ ଜିଣି ଶ୍ରୀମୁଖ ବିରାଜେ। ଚପଳା ଚମ୍ପକ ଜିଣି ଅଙ୍ଗ ଜ୍ୟୋତିରାଜେ। ପୂର୍ବ ଦିଗେ ଅରୁଣ କି ହୋଇଛି ଉଦୟ। ପଦ୍ମ ମଧ୍ୟେ ରାଧା ଦେବୀ ତେସନେ ବିଜୟ। ନ ଫିଟେ ତାହାଙ୍କ ମୁଖ ନେତ୍ରେ ନ ଚାହାନ୍ତି। ପୟର ନୂପୁର ଆଦି କିଛି ନ ହଲାନ୍ତି। ନାସାଦ୍ୱାରେ ମାତ୍ର ବାୟୁ ବହେ ଘନ ଘନ। ଏମନ୍ତ ରୂପରେ କରି ଅଛନ୍ତି ଶୟନ। ପୁଣି ସେହି ରୂପେ ଦେଖି ନୟନ ବୁଜିଲା। ଲକ୍ଷ୍ମୀଙ୍କି ଘେନିଣ ନିଜ ମନ୍ଦିରେ ମିଳିଲା। ଡାକିଲା ଚଞ୍ଚଳା ଆଗେ ବେଗ ହୋଇ ଆସ। ଅପୂର୍ବ ପଦାର୍ଥ ନିୟ ମନ କରି ତୋଷ। ଏହାକୁ ଲୁଚାଇ ଧାତା ଧନ୍ୟ ରଖିଥିଲା। ମୋର ମନ ଜାଣି ମୋତେ ସମର୍ପଣ ଦେଲା। ଏହାକୁ ପ୍ରତିପାଳନ ନେଇ ସଖୀ କର। ପୁତ୍ର ଦୁହିତା କିଛି ନାହିଁ ତ ଆମ୍ଭର। ବୃଷଭାନୁ ଡାକ ଶୁଣି ଚଞ୍ଚଳା ଯେ ଆସି। ଦେଖିଲା ଧରିଛି ବୃଷ ଭାନୁ ଶୁଭ୍ର କେଶୀ। ଆନନ୍ଦେ ଚଞ୍ଚଳା ବୃଷ ଭାନୁ ହସ୍ତ ତୋଳି। ରାଧାଙ୍କୁ ଧରି ସୁନ୍ଦରୀ ମନେ ମନେ ଭାଳି। ବୋଇଲେ ରାଜନ ଦେଖ ଦେଖ ଏ ଦୁହିତା।
ନ ଚାହେଁ ନୟନେ କିମ୍ବା ନ କହଇ କଥା। ଅତି କୋମଳ ସୁନ୍ଦର ଅଙ୍ଗ ତ ଏହାର, ଉପମା ଦେବାକୁ କାହିଁ ନଥିବେ ତ୍ରିପୁର। ସଚି ଯେ ସାବିତ୍ରୀ ଆଦି ଯେତେ କନ୍ୟା ମାନେ, ଏହାର ସଙ୍ଗେ ସମାନ ନୋହିବେ ସେମାନେ। ପାର୍ବତୀ ହିଁ ସଙ୍ଗେ ଆର ନୋହିବେ ସମାନ, କିମ୍ପାଇଁ ନ ଚାହେଁ ଏହୁ ନ କରେ ରୋଦନ। ଚଞ୍ଚଳାର ବାକ୍ୟ ଶୁଣ ବୃଷଭାନୁ କହି, ଆଜି କାଳିନ୍ଦୀ କି ଯାଉଥିଲି ମୁଁ ଗାଧୋଇ। ପଦ୍ମ ଫୁଲ ଦେଖି ମୋର ଶରଧା ବଳିଲା, ସ୍ନେହେ ତୋଳିଲି ପଙ୍କଜ ତହିଁରେ ଏଥିଲା। ମନେ ବିଚାରିଲି ପଦ୍ମ ଫୁଲ ମୁଁ ତୋଳିବି, ନେଇଣ ତାହାକୁ ବିଷ୍ଣୁ ପାଦେ ଚଢ଼ାଇବି। ବିଷ୍ଣୁ ନାମ ଧରି ଯହୁଁ ହ୍ରଦେ ମୁଁ ପଶିଲି, ଆଣିଲି କୁସୁମ ତୋଳି ନଦଂଶିଲା କାଳି। ଶୁଣରେ ସଖୀ ତୁ ଏବେ ଏ ଦୁହିତା ନେଇ, ଗମ୍ଭୀରା ଭିତରେ ରତ୍ନ ପଲଙ୍କ ବିଛାଇ। ତହିଁରେ ଏହାକୁ ନେଇ ଶୟନ କରାଅ, ଅତି ଯତନ କରି ତୁ ଏହାକୁ ରଖାଅ। ବୃଷଭାନୁର ବଚନେ ରାଧାଙ୍କୁ ସେ ଧରି, ଗମ୍ଭୀରି ଘରେ ପଶିଲା ତକ୍ଷଣେ ସୁନ୍ଦରୀ। ଗଜଦନ୍ତ ପଲଙ୍କକୁ ଯତନେ ବିଛାଇ, ତଥି ପରେ ରାଧାକୁ ସେ ଶୁଆଇଲା ନେଇ। ଦେଖିଲା ଦିଶିଲା ଗୃହ ତାତେ ଯେ ଉଜ୍ଜ୍ୱଳ, ନିଶା କାଳେ ଚନ୍ଦ୍ର ତେଜେ ଯଥା ଧରା ତଳ। ନୟନେ ଦେଖନ୍ତି ତହିଁ ନ ଫିଟେ ବଦନ, ଖେଳନ୍ତି ପଲଙ୍କେ ଚାଳି ଅବୟବ ମାନ। କ୍ଷୁଧା ତୃଷା ନିଦ୍ରା ନାହିଁ ତାହାଙ୍କ ଶରୀରେ, ଦେଖି ଚଞ୍ଚଳା ବିଷାଦ ଭରିଲା ମନରେ। କବାଟ ଦେଇ ବାହାର ତହୁଁ ରାଜା ରାଣୀ, ପଲଙ୍କେ ଶୟନ କରିଛନ୍ତି ଠାକୁରାଣୀ। ଏ ତ ରାଧା ଜନ୍ମ କଥା ଶୁଣିଲୁ ଗୋ ସହି, ଯେଣୁ ପଚାରିଲୁ ତାହା କହିଦେଲି ମୋହି। ରାଧା ଜନ୍ମିଥିଲା ଯହୁଁ କହିଲେ ଅନନ୍ତ, ପୁଣି ପଚାରିଲେ ଲକ୍ଷ୍ମୀ ଯୋଡ଼ିବେନି ହସ୍ତ। ତୁମ୍ଭେ ତ କହିଲ ରାଧା ଜନମ ହୋଇଲେ, କିମ୍ପା ନ ଫିଟେ ନୟନ କଥା ନ କହିଲେ। একথা সংক্ষেপী মতে কহ ভাবগ্রাহী, তব মুখু শুଣିବାକୁ কৌতুক জন্মଇ। ନ ହୋଇଲା କ୍ଷୁଧା ତୃଷା ତାହାକୁ କିମ୍ପାଇଁ, କହନ୍ତୁ ଏ କଥା ନାଥ ଦାସୀକୁ ଫିଟାଇ। ଲକ୍ଷ୍ମୀଙ୍କ ଆଗରେ ଯାହା ନାରାୟଣ ଭଣି, ପରୀକ୍ଷିତ ଆଗେ ତାହା କହେ ସୁକ ମୁନି। ଏଥି ଉତ୍ତାରେ କହନ୍ତି ଦେବ ନାରାୟଣ, ଯାହା ପଚାରିଲୁ ସଖୀ ମନ ଦେଇ ଶୁଣ। ଯେଦିନ ଜନ୍ମିଲେ ଲକ୍ଷ୍ମୀ ରାଧା ରୂପ ଧରି, ସେଦିନ ନଥିଲେ କୃଷ୍ଣ ମୋତେ ଅବତରି। ତେଣୁ ଗୋ ରାଧିକା ତାଙ୍କ ମନ ଦୁଃଖ କଲେ, କୃଷ୍ଣ ଜନମିବା ଯାଏ ମୌନେ ରହିଲେ। ନ କହି ବଚନ କିମ୍ବା ନ ଦେଖି ନୟନେ, କୃଷ୍ଣର ଚରଣ ଭାବୁ ଅଛନ୍ତି ଶୟନେ। ରାଧେ।